ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ୱେଲକମ୍ ଟୁ ବ୍ୟାକ୍ ଆୱର ୟୁଟ୍ୟୁବ୍ ଚ୍ୟାନେଲ ଗୋପାଳ ଟେକ୍ନିକ। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ଆସି ପହଞ୍ଚିଯାଇଛେ ବାଲେଶ୍ୱର ମିଶନ ଫିଲ୍ଡ ପାଖରେ। କାହିଁକିନା ବହୁତ ହି ପିଲାଙ୍କର କମେଣ୍ଟ ଥିଲା କି ରଞ୍ଜିତ ଟାଇଗରର ଅପଡ଼େଟ୍ ଆଣନ୍ତୁ, ରଞ୍ଜିତ ଟାଇଗରର ଅପଡ଼େଟ୍ ଆଣନ୍ତୁ। ତ ୟୁଟ୍ୟୁବରେ ବହୁତ ହି କମେଣ୍ଟ ଥିଲା। ତ ଫାଇନାଲି ଆଜି ତାଙ୍କର ପୁରୁଣା ଷ୍ଟିଲ୍ ଚାଲିଯାଉଛି ଏବଂ ନୂଆ ପୁରା ନ୍ୟୁ ଲୁକ୍ରେ ଗାଡ଼ି ଆସୁଛି। ତ ଚାଲନ୍ତୁ ଯିବା ଦେଖିବା ରଞ୍ଜିତ ଟାଇଗର ପୁରା ନୂଆ ରୂପରେ ଆସିବାକୁ ଯାଉଛି, ଯାହାକି ଅପଡ଼େଟ୍ ଆଜି ପଡ଼ିବ ଭିଡ଼ିଓରେ। ତ ପୁରୁଣା ସେଟଅପ୍ ଯାହାକି ପୁରୁଣା ଷ୍ଟିଲ୍ ଅଲରେଡ଼ି ସେଲ୍ ହେଇଯାଇଛି, ତ ଆଜି ତାର ହାଇଡ୍ରାରେ ଆସି ପୁରା ଉଠା ହେବ। ତ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ରଞ୍ଜିତ ଟାଇଗର ପୁରୁଣା ଷ୍ଟିଲ୍ଟା ଯାଉଛି। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଦେଖିବା। ତ ଦେଖିପାରୁଥିବେ ଏବେ ହାଇଡ୍ରା ଆସି ପହଞ୍ଚିଯାଇଛି। ତ ଏବେ ଷ୍ଟିଲ୍ର କିଛି ଖୋଲାଖୋଲି ଚାଲିଛି ତା ତଳେ। ତ ଆଉ ଟିକିଏ ପରେ ଏବେ ଉଠା ହେବ, ଯାହାକି ଷ୍ଟିଲ୍ଟା ପୁରା ସେଲ୍ ହେଇଛି। ତ ଷ୍ଟିଲ୍ ଏଇଠି ଓଲା ହେବ ପୁରା, ତା ସହିତ ଡି ଜି ବି ଏଇଠି ଓଲା ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ସବୁ ହେଉଛି, ଚାଲନ୍ତୁ। ଆମେ
तो फाइनाली भाई मैंने देखी पारे ए ना स्टील प्रोडक्ट हम तो नेक्स्ट भिडियो मुझे देखेबी केमी कौन स्टील कम हो तो आज ये नमस्कार जय जगन्नाथ देखा पुणी थे नेक्स्ट भिडियो।